ନମସ୍କାର ଜୟ ଜଗନ୍ନାଥ ଆଜି ଆମେ ଏକ ସୁନ୍ଦର କାହାଣୀ ବିଷୟରେ ଶୁଣିବା କିପରି ଭାଇମାନେ ଭଉଣୀଟିର ମାଂସକୁ ଖାଇଥିଲେ ଚାଲନ୍ତୁ ଆଜି ଆରମ୍ଭ କରିବା ଏହି ସୁନ୍ଦର କାହାଣୀଟିକୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀଟିକୁ ବହୁତ ପୁରାତନ ସମୟର କାହାଣୀଟିଏ ଗୋଟିଏ ଗ୍ରାମରେ ଏକ ପରିବାର ରହୁଥିଲେ ସେହି ପରିବାରରେ ସାତ ଜଣ ପୁଅ ଥିଲେ ଓ ଜଣେ ଝିଅ ଥିଲେ ତାଙ୍କ ମା ବାପା ତାଙ୍କୁ ଜନ୍ମ ଦେଲା ପରେ ତାଙ୍କୁ ଛାଡ଼ି ଚାଲିଯାଇଥିଲେ ସେଥିପାଇଁ ପିଲାମାନେ ବହୁତ ଶୀଘ୍ର ନିଜ ନିଜର ଦାୟିତ୍ୱ ବୁଝିନେଲେ ପ୍ରଥମେ ପ୍ରଥମେ ଚଳିବା ପାଇଁ ତାଙ୍କୁ ବହୁତ କଷ୍ଟକର ଥିଲା କିନ୍ତୁ ସମୟାନୁସାରେ ସେମାନେ ସବୁ ବୁଝିଗଲେ ଏବଂ ସେମାନଙ୍କୁ ଆଉ କଷ୍ଟ ସହିବାକୁ ପଡ଼ୁନଥିଲା ସେମାନେ ସବୁ ବୁଝି ବିଚାରି କାମ କରିବାକୁ ଲାଗିଲେ ଏବେ ସେମାନେ ମାଆ ବାପାଙ୍କ ବିନା ବଞ୍ଚିବା ଶିଖିଯାଇଥିଲେ ଏହା ସେହି ସମୟର କଥା ଅଟେ ଯେଉଁ ସମୟରେ ପୁରୁଷମାନେ ଜଙ୍ଗଲର ପଶୁମାନଙ୍କୁ ଶିକାର କରିବା ଥିଲା ଓ ନାରୀର କାର୍ଯ୍ୟ ଥିଲା କେବଳ ଘରର ସବୁ କାମ କରିବା ଓ ପିଲାମାନଙ୍କର ଦେଖାଶୁଣା କରିବା ସାତ ଭାଇ ଓ ଭଉଣୀ ସେହି ଗ୍ରାମରେ ମିଳିମିଶି ବହୁତ ଆନନ୍ଦରେ ରହୁଥିଲେ ଦିନ ହେବା ମାତ୍ରେ ସାତ ଭାଇ ଶିକାର କରିବା ପାଇଁ ଜଙ୍ଗଲକୁ ଯାଉଥିଲେ ଓ ଭଉଣୀଟି ସମସ୍ତଙ୍କ ପାଇଁ ରୋଷେଇ କରୁଥିଲା ଓ ଘରର ସବୁ କାମ ମଧ୍ୟ କରୁଥିଲା ଭାଇମାନେ ଯେତେବେଳେ ଜଙ୍ଗଲରୁ ଘରକୁ ଆସୁଥିଲେ ସେତେବେଳେ ତାଙ୍କ ସାଥିରେ ବଡ଼ ବଡ଼ ପଶୁ ପକ୍ଷୀ ଇତ୍ୟାଦି ମାରିକି ଆଣୁଥିଲେ ଭଉଣୀଟି ସେମାନଙ୍କୁ ପଶୁପକ୍ଷୀମାନଙ୍କର ମାଂସକୁ ବହୁତ ଭଲ ଭାବରେ ରାନ୍ଧି ଦେଉଥିଲା ଓ ଭାଇମାନେ ବହୁତ ଖୁସିରେ ଖାଉଥିଲେ ଏକ ଦିନର କଥା ଭାଇମାନେ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ ସନ୍ଧ୍ୟା ହେବାକୁ ଅଳ୍ପ ସମୟ ଥିଲା ଭଉଣୀଟି ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତ କରୁଥିଲା ଯେତେବେଳେ ସେ ରୋଷେଇ ପାଇଁ শ কাটুল ছুরীটির ধারে তার গোটিয়ে আঙ্গুটি কটি গলা কটি যাই আঙ্গুটির বহু জোর রক্ত বোহব লাগিলা ভৌণীটি ভাবলা যেতবে ভাই আসবে মো কটি যাই আঙ্গুটি দেখবে সেতবে তা বহুত কষ্ট হব সে ভাবিলা সে ভাই মানুষ কিছু নকি তা লুচাই রাখব সে বোহিযুক্ত রক্ত ওঢ়ীতের পোছিদে ভাবলা কিন্তু ভাবিলা যদি মই এই উঢ়িৰে পোচিবি তে মোৰ ভাই মানে দেখিলে পচাৰিব এই ৰক্তৰ দাগ ক'ঠ আছিলে ভাবিলা মই কান্থৰে পোচিদেৱি পুনি চিন্তা কলা যদি মই কান্থৰে পোচিদেৱি মোৰ ভাই মানুহক এটা ভাৱে দেখা যাব সেই বহুত চিন্তাৰে পঢ়ি গ'ল বহুত এপটছেপটোক লাগিলা সেই কি চিন্তা কৰি পাৰুন କିନ୍ତୁ ତାକୁ କୌଣସି ଏମିତି ଗୋଟିଏ ଜାଗା ଦିଶିଲା ନାହିଁ ସେ ତା ଭାଇମାନଙ୍କ ଠାରୁ ଲୁଚେଇ ରଖିବ ସେ କୌଣସି ଉପାୟ ନ ପାଇବାରୁ ସେ ବୋହି ଯାଉଥିବା ରକ୍ତକୁ ସେ ରାନ୍ଧୁଥିବା ଶାଗ ଦେହରେ ପୋଛି ଦେଲା ସନ୍ଧ୍ୟା ସମୟରେ ଭାଇମାନେ ଘରକୁ ଫେରିଲେ ସେ ଭଉଣୀଟି ତାଙ୍କ ପାଇଁ ଖାଇବା ବାଢ଼ିଦେଲା ଆଜି ଶାଗର ସ୍ୱାଦଟି ଭାଇମାନଙ୍କୁ ବହୁତ ପସନ୍ଦ ଲାଗିଲା ସେଥିପାଇଁ ଆଜିର ଖାଦ୍ୟକୁ ସେ ହାତ ଚାଟି ଚାଟି ଖାଇଥିଲେ ଏବଂ ଭଉଣୀକୁ ବହୁତ ପ୍ରଶଂସା କରିଥିଲେ ଭଉଣୀଟି ନିଜର ପ୍ରଶଂସା ଶୁଣି ବହୁତ ଖୁସି ହୋଇଗଲା ଭାଇମାନେ ବହୁତ ପରିଶ୍ରମ କରିଥିବାରୁ ସେମାନେ ଆଜି ଶୀଘ୍ର ଶୋଇପଡ଼ିଲେ ସବୁଦିନ ପରି ସକାଳ ହେବା ମାତ୍ରେ ସବୁ ଭାଇ ଜଙ୍ଗଲକୁ ବାହାରି ପଡ଼ିଲେ ଯେତେବେଳେ ସେମାନେ ଶିକାର ଖୋଜି ଖୋଜି ଥକିଗଲେ ଗୋଟିଏ ଗଛ ମୂଳେ ବସି ବିଶ୍ରାମ ନେଲେ ବିଶ୍ରାମ କରୁ କରୁ ସେମାନେ କାଲି ରାତିର ଖାଦ୍ୟ ବିଷୟରେ କଥା ହେବାକୁ ଲାଗିଲେ କି କାଲିର ଶାଗ ବହୁତ ସ୍ୱାଦିଷ୍ଟ ହୋଇଥିଲା ଯାହା ସେ କେବେ ଖାଇନଥିଲେ ଏହିପରି ସବୁ ଭାଇମାନେ ଭଉଣୀର ପ୍ରଶଂସା କରିବାକୁ ଲାଗିଲେ ସମସ୍ତେ ଭାବିଲେ ଆଜି ଜଙ୍ଗଲରୁ ଗଲା ପରେ ଏହି ଖାଦ୍ୟ ବିଷୟରେ ଭଉଣୀକୁ ପଚାରି ବୁଝିବେ ସେ ଏମିତି କେଉଁ କେଉଁ ଜିନିଷ ଶାଗରେ ମିଶାଇଲା ଯାହା ବହୁତ ସ୍ଵାଦିଷ୍ଟ ଲାଗିଥିଲା ଯେତେବେଳେ ସନ୍ଧ୍ୟା ହେଲା ସାତ ଭାଇ ଘରକୁ ଫେରିଲେ ଏବଂ ଖାଇବା ପାଖରେ ବସିବା ମାତ୍ରେ ସେମାନେ ଭଉଣୀକୁ ପଚାରିବାକୁ ଲାଗିଲେ କି ଆମ ସ୍ନେହର ଭଉଣୀ ତୁ ଏମିତି କେଉଁ ଜିନିଷ ଶାଗରେ ମିଶାଇଥିଲୁ ଯାହା ଆମକୁ ବହୁତ ପସନ୍ଦ ଲାଗିଲା ଭଉଣୀଟି ବହୁତ ଚିନ୍ତାରେ ପଡ଼ିଗଲା ଯାହା ସେ ତା ଭାଇମାନଙ୍କୁ କହିବାକୁ ଚାହୁଁନଥିଲା କି ତା'ର ଆଙ୍ଗୁଠି କଟିଯାଇଛି ଆଙ୍ଗୁଠି କଟିଯାଇଥିବା କଥା ଶୁଣିଲେ ଭାଇମାନେ ବହୁତ ମନ ଦୁଃଖ କରିବେ ଏହା ଭାବି ସେ ଚୁପ୍ ରହୁଥିଲା ଏବଂ କିଛି ସମୟ ପରେ ସେ କହିବାକୁ ଲାଗିଲା ନାଇଁ ଭାଇ ମୁଁ କିଛି ମିଶାଇ ନାହିଁ ଆଗରୁ ଯାହା ପକାଇ ରାନ୍ଧୁଥିଲି ତାହା ହିଁ ପକାଇଛି ସାଙ୍ଗେ ସାଙ୍ଗେ ବଡ଼ ଭାଇଟି କହିଲା ଆମ ପ୍ରିୟର ଭଉଣୀ ତୋତେ ତ ଆଜି ଆମକୁ କହିବାକୁ ପଡ଼ିବ ତୁ କ'ଣ ସେଥିରେ ମିଶାଇଥିଲୁ ବଡ଼ ଭାଇ ଭଉଣୀକୁ ରାଣ ଦେଇ ପଚାରିଲା ଭଉଣୀଟି ବଡ଼ ଭାଇକୁ ବହୁତ ସମ୍ମାନ ଦେଉଥିଲା ସେଥିପାଇଁ ତାକୁ ଆଜି ସତ ସତ କହିବାକୁ ପଡ଼ିବ ବୋଲି ଭାବିଲା ସେ ଧୀରେ ଧୀରେ ଡରି ଡରି କହିବାକୁ ଲାଗିଲା କାଲି ମୋ ଆଙ୍ଗୁଠି କଟିଯାଇଥିଲା ତୁମମାନଙ୍କୁ ଲୁଚେଇବା ପାଇଁ ମୁଁ କୌଣସି ବାଟ ପାଇଲି ନାହିଁ ସେଥିପାଇଁ ରାନ୍ଧୁଥିବା ଶାଗରେ ମୁଁ ମୋର କିଛି ରକ୍ତବୁନ୍ଦା ପକାଇ ଦେଇଥିଲି ଆଉ କିଛି ବି ମିଶାଇ ନାହିଁ ଭାଇମାନେ ବହୁତ ଚିନ୍ତାରେ ପଡ଼ିଗଲେ ଭଉଣୀଟିର କିଛି ରକ୍ତ ବୁନ୍ଦାରେ ଏତେ ସ୍ଵାଦିଷ୍ଟ ରୋଷେଇ ଆମେ କେଉଁଦିନ ଖାଇନାହୁଁ ସେଥିପାଇଁ ସେ ଭାବିଲେ ଭଉଣୀର ମାଂସ ତାଠାରୁ ଅଧିକ ସ୍ୱାଦିଷ୍ଟ ହୋଇଥିବ ରାତିର ଖାଇବା ସରିଲା ପରେ ସାତ ଭାଇ ଶୋଇବାକୁ ବାହାରି ପଡ଼ିଲେ ଶୋଇବା ସମୟରେ ବଡ଼ ଭାଇଟି କହିବାକୁ ଲାଗିଲା ଭାଇମାନେ ଯଦି ଭଉଣୀର କିଛି ରକ୍ତବୁନ୍ଦା ଏତେ ସ୍ଵାଦିଷ୍ଟ ହୋଇପାରେ ତେବେ ତା'ର ମାଂସ କେତେ ସ୍ଵାଦିଷ୍ଟ ହୋଇନଥିବ ବଡ଼ ଭାଇର କଥା ଶୁଣି ସମସ୍ତେ ହଁ ମାରିଲେ ଏହା ଭାବି ସାତ ଭାଇ ଶୋଇପଡ଼ିଲେ ସକାଳ ହେବା ମାତ୍ରେ ସେମାନେ ଜଙ୍ଗଲକୁ ବାହାରିଲେ ଜଙ୍ଗଲକୁ ଯିବା ବାଟରେ ବଡ଼ ଭାଇ କାଲି ରାତିରେ କରିଥିବା ଯୋଜନା ବିଷୟରେ କଥା ହେବାକୁ ଲାଗିଲା ଏବଂ କହିବାକୁ ଲାଗିଲେ କିପରି ଭଉଣୀକୁ ମାରି ତା'ର ମାଂସକୁ ରାନ୍ଧି ଖାଇବେ କିନ୍ତୁ ସବୁଠାରୁ ସାନ ଭାଇଟି ତାର ଭଉଣୀ ମାଂସ ଖାଇବାକୁ ଚାହୁଁନଥିଲା ସେ କେଉଁଭଳି ପ୍ରକାରେ ତା'ର ଭଉଣୀକୁ ବଞ୍ଚାଇବ ସେ କିଛି ଭାବି ପାରୁନଥିଲା କାରଣ ସେମାନେ ଛଅ ଭାଇ ଗୋଟେ ପଟେ ଥିଲେ ଏବଂ ସିଏ ଗୋଟେ ପଟେ ଥିଲା ଶିକାର କରିସାରିବା ପରେ ସବୁ ଭାଇମାନେ ଯୋଜନା କଲେ ଯେ ଭଉଣୀକୁ ଭୁଲେଇ ବାଲେଇ ଏଠିକୁ ନେଇ ଆସିବା ଏବଂ ତାକୁ ତୀର ମାରି ତାକୁ ମାରିଦେବା ଏବଂ ତା'ର ମାଂସକୁ ଖାଇଦେବା ପରଦିନ ସକାଳୁ ଭଉଣୀକୁ ବଡ଼ ଭାଇ କହିଲା ମୋ ପ୍ରିୟର ଭଉଣୀ ତୁ ବଡ଼ ହୋଇଗଲୁଣୁ ତୋ ପାଇଁ ଏକ ସୁନ୍ଦର ବରପାତ୍ରର ମୁଁ ଯୋଗାଡ଼ କରିଛି ଆଜି ଆମେ ତାକୁ ଦେଖିବାକୁ ଯିବା ଆଉ ତା ଘର ମଧ୍ୟ ଦେଖିକି ଆସିବା ସେଥିପାଇଁ ତୋତେ ବି ଆମ ସାଙ୍ଗରେ ଯିବାକୁ ପଡ଼ିବ ଭଉଣୀଟି ବାହା ହେବାର କଥା ଶୁଣି ବହୁତ ଖୁସି ହୋଇଗଲା ଏବଂ ସଜବାଜ ହୋଇ ଭାଇମାନଙ୍କ ସହ ବାହାରିଲା ଚାଲି ଚାଲି ଯେତେବେଳେ ଭଉଣୀଟି ଥକି ପଡ଼ିଲା ସେତେବେଳେ ସେ ତାର ବଡ଼ ଭାଇକୁ କହିବାକୁ ଲାଗିଲା ଭାଇ ମୋ ଶାଶୁ ଘର ଆଉ କେତେ ବାଟ ରହିଲା ବଡ଼ ଭାଇଟି କହିବାକୁ ଲାଗିଲା ବାସ୍ ଆଉ କିଛି ସମୟ ପରେ ପହଞ୍ଚିଯିବା ବଡ଼ ଭାଇଟି କହିବାକୁ ଲାଗିଲା ଦେଖ ଭଉଣୀ ଦୂରକୁ ହାତ ବଢ଼ାଇ କହିବାକୁ ଲାଗିଲା ଦେଖ ସେଇଠି ତ ଶାଶୁଘର तु सही रहि बहुत आराम गरु एवं बहुत मध्य कथा मुकु भौणी बहुत खुसी गला। बहुत दूर भाई सब भाई सबु निर्देश मला कि भउीको बान्धिदेवाई मरेप भौणी बहुत आश्चर्यगलाबि बुझि पारा नै ଭଉଣୀଟି ଭାଇମାନଙ୍କୁ ହତ୍ୟାକାରୀ ଭାବରେ ଦେଖି ବହୁତ ଦୁଃଖିତ ହୋଇଗଲା ଏବଂ ଜୋରରେ କାନ୍ଦିବାକୁ ଲାଗିଲା ଏବଂ ଭଗବାନଙ୍କୁ ଡାକିବାକୁ ଲାଗିଲା କହିଲା ହେ ଭଗବାନ ଏବେ ଆପଣ ହିଁ ମୋର ସାହା ଭରସା ମୋର ନିଜ ଭାଇମାନେ ମୋତେ ମାରିବାକୁ ଚାହୁଁଛନ୍ତି ତାଙ୍କ ମଧ୍ୟରୁ କୌଣସି ଜଣେ ଭାଇ ମୋ ପ୍ରତି ସ୍ନେହ ଓ ଭଲ ପାଇବା ଦେଖଉନାହାନ୍ତି ଏହିପରି ଭାବି ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଏବଂ ଭାଇମାନଙ୍କୁ ପ୍ରତିରୋଧ କରିବା ପାଇଁ ତା ପାଖରେ କୌଣସି ଶକ୍ତି ନଥିଲା ସେହି ସମୟରେ ବଡ଼ ଭାଇଟି ସବୁ ଭାଇଙ୍କୁ କହିବାକୁ ଲାଗିଲା ସମସ୍ତେ ଜଣ ଜଣ କରିକି ଆସ ସମସ୍ତେ ପ୍ରସ୍ତୁତ ହେଲେ କିନ୍ତୁ ବଡ଼ ଭାଇ ପ୍ରଥମେ ଆସିଲା ଯେତେବେଳେ ବଡ଼ ଭାଇ ହାତରେ ଧନୁ ତୀର ନେଇ ତାକୁ ମାରିବା ପାଇଁ ଗଲେ ସେତେବେଳେ ଭଉଣୀଟି କାନ୍ଦି କାନ୍ଦି କହିବାକୁ ଲାଗିଲା ଭାଇ ମାର ଭାଇ ମାର ଛାତିକୁ ଲକ୍ଷ୍ୟ କରି ମାର ମାର ଭାଇ ମାର ଛାତିକୁ ଲକ୍ଷ୍ୟ କରି ମାର ବଡ଼ ଭାଇ କଠୋର ଭାବରେ ରାଗି ଯାଇ ତୀର ଚଲାଇବାକୁ ଲାଗିଲା ଏବଂ କେଜାଣି କାହିଁକି ତାର ତୀରଟି ତାର ଭଉଣୀର ଛାତିରେ ନ ବାଜି ଅଲଗା ଦିଗକୁ ଚାଲିଗଲା ଏହା ପରେ ଆଉ ଜଣେ ଭାଇ ଆସିବାକୁ ଲାଗିଲା ସେହି ଭାଇକୁ ଦେଖି ଭଉଣୀଟି କାନ୍ଦିବାକୁ ଲାଗିଲା ଏବଂ ଗୀତ ଗାଇବାକୁ ଲାଗିଲା ମାର ଭାଇ ମାର ଛାତିକୁ ଲକ୍ଷ୍ୟ କରି ମାର ମାର ଭାଇ ମାର ଛାତିକୁ ଲକ୍ଷ୍ୟ କରି ମାର ଏହିପରି ଭାବରେ ଛଅ ଭାଇମାନେ ଭଉଣୀକୁ ମାରିବାକୁ ଆସିବା ସମୟରେ ଭଉଣୀଟି କରୁଣ ଭାବରେ କାନ୍ଦି କାନ୍ଦି ଏହି ଗୀତ ଗାଇବାକୁ ଲାଗେ କିନ୍ତୁ ଭାଇମାନଙ୍କର ଲକ୍ଷ୍ୟ ଆଜି ଠିକ ଜାଗାରେ ପହଞ୍ଚି ନ ପାରି ଅନ୍ୟ ଦିଗକୁ ଚାଲିଯାଇଥାଏ ଶେଷରେ ସାନ ଭାଇର ପାଳିଥାଏ ସବୁ ଭାଇମାନେ ସାନ ଭାଇକୁ ପ୍ରୋତ୍ସାହନ ଦେଇ କହୁଥାନ୍ତି ମାର୍ ଲକ୍ଷ୍ୟ କରି ମାର୍ ଯେମିତି ଗୋଟିଏ ତୀରରେ ସେ ମରିଯିବ ଆଉ ଯଦି ତୁ ନ ମାରିପାରିବୁ ତୋତେ ଆମେ ମାରିଦେବୁ ଭାଇମାନଙ୍କର ଏଭଳି କଥା ଶୁଣି ଭଉଣୀଟି ଚିନ୍ତିତ ହୋଇଗଲା କିଭଳି ଭାବରେ ସେ ତା'ର ଭାଇକୁ ରକ୍ଷା କରିବ ସେ ଭାବିଲା ଏବଂ ସେ ସେହି ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା ହେ ଭଗବାନ ଯେମିତି ମୋ ଭାଇର ତୀର ମୋତେ ମାରିବାରେ ସଫଳ ହେଉ ଏହା କହି ସେ ପୁଣି ଗୀତ ଗାଇବାକୁ ଲାଗିଲା ମାର ଭାଇ ମାର ଛାତିକୁ ଲକ୍ଷ୍ୟ କରି ମାର ମାର ଭାଇ ମାର ଛାତିକୁ ଲକ୍ଷ୍ୟ କରି ମାର ଭଉଣୀଟିର ଗୀତ ସରିବା ପରେ ଭାଇଟି ତୀର ଚଳାଇବାକୁ ଲାଗିଲା ତୀର ଚଳାଇବା ମାତ୍ରେ ହଠାତ୍ ଯାଇ ତା ଭଉଣୀର ଛାତିରେ ବାଜିଗଲା ଭଉଣୀଟି ସେଇଠି ଟଳି ପଡ଼ିଲା ଏବଂ କିଛି ସମୟ ପରେ ତା'ର ପ୍ରାଣ ଚାଲିଗଲା ଏହା ଦେଖି ଛଅ ଭାଇମାନଙ୍କର କୁଟଳ ବୁଦ୍ଧି ସଫଳ ହୋଇଛି ବୋଲି ସେମାନେ ବହୁତ ଖୁସି ହେଲେ ଏବଂ ସାତ ଭାଇ ମିଶି ଭଉଣୀର ଶରୀରକୁ ଖୋଲି ଆଣିଲେ ଏବଂ ଛଅ ଭାଇମାନେ ତାକୁ କାଟିବାକୁ ଲାଗିଲେ ବଡ଼ ଭାଇ ସପ୍ତମ ଭାଇକୁ କାଠ ଓ ପାଣି ଆଣିବାକୁ ପଠାଇଲା ସପ୍ତମ ଭାଇଟି ଜଙ୍ଗଲରୁ କାଠ ଓ ପାଣି ଆଣିବା ସମୟରେ କିଛି ମାଛ ଏବଂ କଙ୍କଡ଼ା ଆଣିଥିଲା ଏବଂ ମନରେ ସେ ବହୁତ ଦୁଃଖିତ ଥିଲା ସେ ଦେଖୁଥିଲା ଭାଇମାନେ କିଭଳି ଭାବରେ ଭଉଣୀର ମାଂସକୁ ବହୁତ ଆନନ୍ଦର ସହିତ ରୋଷେଇ କରୁଛନ୍ତି ସେ ଭାବୁଥିଲା ସେ ତାର ପ୍ରିୟର ଭଉଣୀର ମାଂସ କେବେ ଖାଇପାରିବ ନାହିଁ ଯଦି ନ ଖାଇବ ତାର ଅନ୍ୟ ଭାଇମାନେ ତାକୁ ବହୁତ ଗାଳି ଦେବେ ଭଉଣୀର ମାଂସ ରାନ୍ଧୁଥିବା ସମୟରେ ନିଜ ସାଥିରେ ଆଣିଥିବା ମାଛ ଓ କଙ୍କଡ଼ାକୁ ନିଆଁରେ ପକାଇ ଦେଲା ଏବଂ ନିଜ ଖାଦ୍ୟ ପ୍ରସ୍ତୁତ କଲା ଭାତ ଏବଂ ମାଂସ ପ୍ରସ୍ତୁତ ହୋଇଗଲା ତଳେ କଦଳୀପତ୍ର ପାରି ସେଥିରେ ଖାଇବା ବଢ଼ା ହେବାକୁ ଲାଗିଲା ସାନ ଭାଇଟି ଖାଇବା ପୂର୍ବରୁ ତା ସ୍ଥାନରେ ଗୋଟିଏ ଛୋଟ ଗାଳଟିଏ ଖୋଳି ଦେଇଥିଲା ବଢ଼ାଯାଇଥିବା ଭଉଣୀ ମାଂସକୁ ସେଇ ଗାଡ଼ରେ ସେ ପୋତିଦେଲା ଏବଂ ତାର ମାଛ ଏବଂ କଙ୍କଡ଼ାକୁ ଖାଇବାକୁ ଲାଗିଲା ବାକି ଛଅ ଭାଇ ନିଜ ଭଉଣୀର ମାଂସ ଓ ହାଡ଼କୁ ଖାଇବାକୁ ଲାଗିଲେ ଏପଟେ ସାନ ଭାଇ କଙ୍କଡ଼ା ଚୋବାଇବାକୁ ଲାଗିଲା ଯେତେବେଳେ ଛଅ ଭାଇମାନେ ଭଉଣୀର ମାଂସ ଖାଇ ନିଜ ପେଟ ଭରିଦେଲେ ସାନ ଭାଇକୁ ସବୁ ସଫା କରିବା ପାଇଁ କୁହାଗଲା ସାନ ଭାଇ ଭଉଣୀର ହାଡ଼ ଏବଂ ନଖ ଯାହା ସବୁ ବଳି ପଡ଼ିଥିଲା ସେ ତାର ଗାଡ଼ରେ ପୁରାଇ ତାକୁ ପୋତିଦେଲା କିଛି ଦିନ ପରେ ସେହି ସ୍ଥାନରେ ଏକ ବାଉଁଶ ଗଛଟିଏ ଉଠିବାକୁ ଲାଗିଲା

ସାଧୁ ମହାରାଜ ବହୁତ ଜୋରରେ ଦୁର୍ଗନ୍ଧ ଆସୁଛି ହେ ସାଧୁ ମହାରାଜ ବହୁତ ଜୋରରେ ଦୁର୍ଗନ୍ଧ ଆସୁଛି ବହୁତ ଜୋରରେ ଏହି ଶବ୍ଦ ସାଧୁ ଜଣକ ଶୁଣିବାକୁ ଲାଗିଲେ ହଠାତ୍ ସାଧୁ ଜଣକ ସେହି ସ୍ଥାନରୁ ଉଠି ପଡ଼ିଲେ ଏବଂ ସେହି ସ୍ଥାନଟିକୁ ସଫା ମଧ୍ୟ କରିଦେଲେ ଏବଂ ବାଉଁଶର ଗୋଟିଏ ଅଂଶ ସେ କାଟି ନେଲେ ସେହି ବାଉଁଶର ଛୋଟ ଅଂଶରେ ସେ ଏକ ବଂଶୀଟିଏ ପ୍ରସ୍ତୁତ କଲେ ସେହି ବଂଶୀରେ ସେ ସୁନ୍ଦର ସୁନ୍ଦର ଗୀତ ବଜାଉଥିଲେ ଏବଂ ଦିନସାରା ଭିକ୍ଷାବୃତ୍ତି କରୁଥିଲେ ଏବଂ ବହୁତ ଭଲ ଭଲ ଉପଦେଶ ମଧ୍ୟ ଲୋକମାନଙ୍କୁ ଦେଉଥିଲେ ଏକ ଦିନର ଘଟଣା ସେହି ସାଧୁସନ୍ଥ ଜଣକ ଭିକ୍ଷା ମାଗି ମାଗି ସେହି ଗ୍ରାମକୁ ଚାଲିଗଲେ ଏବଂ ସେହି ସାତ ଭାଇଙ୍କ ଦ୍ୱାରରେ ଯାଇ ପହଞ୍ଚିଲେ ସେତେବେଳକୁ ଛଅ ଭାଇଙ୍କର ବିବାହ ମଧ୍ୟ ସରିଯାଇଥିଲା କେବଳ ସାନ ଭାଇ ବାକି ଥିଲା ଯେତେବେଳେ ସାଧୁ ଜଣଙ୍କ ବଡ଼ ଭାଇର ଅଗଣାରେ ପାଦ ରଖିଲେ ସେତେବେଳେ ବଂଶୀଟି କହିବାକୁ ଲାଗିଲା ନା କେବେ ବା ଯେନା ବଂଶୀ ଇଏ ହିଁ ସବୁଠାରୁ ଦୋଷୀ ଅଟେ ବଡ଼ ଭାଇର ଘରେ କେବେ ବାଜନାରେ ବଂଶୀ ଦୟା ଆଉ ଧର୍ମ ଛାଡ଼ିକି ଇଏ ହିଁ ସମ୍ପର୍କରେ ପ୍ରଥମେ ଦାଗ ଲଗାଇଥିଲା ଜମା ବାଜିବୁନିରେ ବଂଶୀ ଇଏ ହିଁ ସବୁଠାରୁ ଦୋଷୀ ଅଟେ ଏହି କଥାଟି ବାରମ୍ବାର ବଂଶୀରୁ ବାହାରୁଥିବାରୁ ବଡ଼ ଭାଇ ଜଣକ ଶୁଣି ତାଙ୍କ ଦେହରୁ ବହୁତ ଝାଳ ବୋହିବାକୁ ଲାଗିଲା ବଡ଼ ଭାଇ ନିଜ ସ୍ତ୍ରୀକୁ ସାଧୁଟିକୁ ଶୀଘ୍ର ଭିକ୍ଷା ଦେଇ ବିଦା କରିବାକୁ ପରାମର୍ଶ ଦେଲା ଏହି ପ୍ରକାର ସାଧୁ ଜଣକ ଗୋଟିଏ ପରେ ଗୋଟେ ଏହିପରି ଛଅ ଭାଇଙ୍କ ଦ୍ୱାରକୁ ଗଲେ ସେମାନଙ୍କ ଅଗଣାରେ ମଧ୍ୟ ସାଧୁ ଜଣଙ୍କ ପାଦ ଦେବା ମାତ୍ରେ ବଂଶୀଟି ଏହିପରି କହିବାକୁ ଲାଗିଲା ସେମାନେ ମଧ୍ୟ ତାଙ୍କ ସ୍ତ୍ରୀମାନଙ୍କୁ ସାଧୁ ଜଣଙ୍କୁ ଶୀଘ୍ର ଭିକ୍ଷା ଦେଇ ବିଦା କରିଦେବା ପାଇଁ କହିଲେ ସେମାନେ ବହୁତ ଚିନ୍ତାରେ ପଡ଼ିଗଲେ କି ଯଦି ଏହିପରି ଭାବରେ ସାଧୁ ଜଣଙ୍କର ଏହି ବଂଶୀରୁ ଏହି ଗୀତ ଶୁଭାଯିବ ତେବେ ସମସ୍ତେ ଆମ ଗୁମର କଥା ଜାଣିଦେବେ କି ସେ ନିଜ ଭଉଣୀକୁ ମାରି ଦେଇଥିବେ ବୋଲି ଶେଷରେ ସାଧୁ ଜଣଙ୍କ ସାନ ଭାଇର ଦ୍ୱାରରେ ଯାଇ ପହଞ୍ଚିଲେ ସାନ ଭାଇଟି ଏକା ରହୁଥିଲା ଯେତେବେଳେ ସାଧୁ ଜଣଙ୍କ ସାନ ଭାଇର ଅଗଣାରେ ପାଦ ଦେଇଛନ୍ତି ସେତେବେଳେ ବଂଶୀଟି କହିବାକୁ ଲାଗିଲା ବାଜରେ ବଂଶୀ ବାଜ ମୋ ସାନ ଭାଇ ଦୁଆରେ ବାଜ ବହୁତ ବର୍ଷ ହେଲା ସେ ତାର ଦୁଃଖକୁ ଲୁଚେଇକି ରଖିଛି ସାଧୁଙ୍କର ଏହି ବଂଶୀରୁ ସୁନ୍ଦର ଗୀତଟି ଶୁଣିବା ମାତ୍ରେ ସାନ ଭାଇଟି ବସିଥିବା ସ୍ଥାନରୁ ଉଠି ଆସିଲା ଏବଂ ସାଧୁ ଜଣଙ୍କୁ ନିଜ ଘର ଭିତରକୁ ପାଛୋଟି ନେଇ ଆସନ ଦେଇ ବସାଇଲା ସାଧୁ ଜଣଙ୍କୁ ଖାଦ୍ୟ ଓ ପାନୀୟ ଦେଇ ତାଙ୍କୁ ସମ୍ମାନ ଜଣାଇଲା ସେହି ସମୟରୁ ବଂଶୀଟିର କଥା ସବୁଆଡ଼େ ଖେଳିଗଲା ତାପରେ ସାଧୁ ଜଣଙ୍କ ବଂଶୀଟିର ଜନ୍ମ କିପରି ହେଲା ସେ ବିଷୟରେ ସାନ ଭାଇକୁ ଜଣାଇଲେ କିପରି ସେ ବଂଶଟିକୁ କାଟିଥିଲେ ଏବଂ ସେ ଆକାଶରୁ ଗୋଟିଏ ଶୂନ୍ୟରୁ ଶବ୍ଦ ଶୁଣିଥିଲେ ସାନ ଭାଇ ଜଣକ ସେହି ବଂଶୀଟିକୁ ତାଙ୍କୁ ଦେବା ପାଇଁ ସାଧୁ ଜଣଙ୍କୁ କହିଲେ ସାଧୁ ଜଣକ ସେହି ବଂଶୀଟିକୁ ସାନ ଭାଇ ହାତରେ ଦେଇଦେଲେ ସାଧୁ ଜଣଙ୍କ ଯିବା ପରେ ସାନ ଭାଇ ସେହି ବଂଶୀଟିକୁ ଗୋଟିଏ ସଫାସୁତୁରା ଜାଗାରେ ନେଇ ତାକୁ ରଖି ଧୂପ ଧୀପ ଦେଇ ସମ୍ମାନ ଦେଇ ରଖିଲେ କିଛି ଦିନ ପରେ ସାନ ଭାଇର ଘରେ ବହୁତ ପରିବର୍ତ୍ତନ ଦେଖାଗଲା ଯେତେବେଳେ ସେ କାମ ସାରି ଘରକୁ ଫେରୁଥିଲା ସେ ଦେଖୁଥିଲା ସବୁ ଘର ଦ୍ଵାର ପରିଷ୍କାର ପରିଚ୍ଛନ୍ନ ଅଛି ଯେତେବେଳେ ଏହି କାର୍ଯ୍ୟଗୁଡ଼ିକ ସେ ସବୁଦିନ ଦେଖିବାକୁ ଲାଗିଲା ସାନ ଭାଇ ଜଣକ ନିଜ ଭାଉଜମାନଙ୍କୁ ଯାଇ ପଚାରିଲା ଭାଉଜ ମୁଁ କାମକୁ ଯିବା ପରେ କ'ଣ ଆପଣମାନେ ମୋ ଘରର ସବୁ କାମ କରିଦିଅନ୍ତି କି ସବୁ ଭାଉଜମାନେ ଉତ୍ତରରେ କହିଲେ ଆମର କିଛି କାମ ନାହିଁ ଯେ ଆମେ ତମ ଘର ସଫା କରିବାକୁ ଯିବୁ ଆମ କାମରୁ ତ ଆମକୁ ଟିକେ ଟାଇମ୍ ମିଳୁନି ଆମେ ତମ କାମ କ'ଣ କରିବାକୁ ଯିବୁ ସାନ ଭାଇ ଜଣକ ଚିନ୍ତା କଲା ଆଜି ମୁଁ କାମକୁ ନ ଯାଇ ଲୁଚିକି ଦେଖିବି ମୋ ଘରର ସବୁ କାମ କିଏ କରୁଛି ସେଥିପାଇଁ ସାନ ଭାଇ ଜଣକ ଆଜି କାମକୁ ନ ଯାଇ ଲୁଚିକରି ଦେଖିଲା ଘରେ କେହି ନଥିବାର ଦେଖି ଯେଉଁଠାରେ ବଂଶୀଟିକୁ ସାନ ଭାଇ ରଖିଥିଲା ସେହିଠାରୁ ସେ ତା ଭଉଣୀ ରୂପରେ ବାହାରି ଆସି ଘରର ସବୁ କାମ ସାରି ସେହି ବଂଶୀ ଭିତରେ ପଶିଗଲା ସାନ ଭାଇ ଏହିସବୁ ଦୃଶ୍ୟ ଦେଖି ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା ସେହିଠାରୁ ସାନ ଭାଇ ଯାଇ ସବୁ କଥା ତା ବଡ଼ ଭାଉଜକୁ ଜଣାଇଦେଲା ବଡ଼ ଭାଉଜ ତା'ର ସାନ ଦିଅରକୁ ବୁଝାଇ କହିଲା କି ଯେତେବେଳେ ସେହି ଝିଅ ଜଣକ ବଂଶୀଟିରୁ ବାହାରିବେ ତୁମେ ସେହି ସମୟରେ ବଂଶୀଟିକୁ ନେଇ ନିଆଁରେ ଜାଳି ଦେଇ ସେହି ସମୟରେ ତା ଉପରେ ତୁଳସୀ ପାଣି ଛିଞ୍ଚି ଦେବ ତାପରେ ଦେଖିବ କ'ଣ ହେବ ତୁଳସୀ ପାଣି ପଡ଼ିବା ମାତ୍ରେ ତା ଭଉଣୀଟି ମଣିଷ ରୂପ ଧାରଣ କରିଦେଲା ସାନ ଭାଇ ଜଣକ ତା ଭଉଣୀକୁ କୋଳାଇ ନେଲା ସେହି ସମୟରୁ ଦୁଇ ଭାଇ ଭଉଣୀ ବହୁତ ଖୁସିରେ ରହିବାକୁ ଲାଗିଲେ ଏବଂ ଖୁସିରେ ଦୁଇ ଜଣ ରହି ଜୀବନଯାପନ କଲେ ସାଙ୍ଗମାନେ ଏହି କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ ଯେ निस्वारर्थ भलप सम्पर्क कु मजबुत गरिए सम्पर्क खराब गरुवा व्यक्ति केबे केव लुचिरहीटी आपू भागितालि सब्सक्राइब शेयर मध्य एयरमा धन्यवाद जय जगन्नाथ